ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଶାନ୍ତିଆ ଷ୍ଟାଡିୟମ ପଡ଼ିଆରେ ଜଳେଶ୍ୱର ବିକାଶ ମହୋତ୍ସବ 31ତମ କୃଷି ଶିଳ୍ପ ଓ ବାଣିଜ୍ୟ ମେଳାର ଶୁଭ ଉଦ୍ଘାଟନ ହୋଇଯାଇଛି। ସମାଜସେବୀ ଓ ରେବତୀ ଗଳ୍ପର ଲେଖିକା ଶ୍ରୀମତୀ ସୁଭାସିନୀ ଜେନାଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ମୁଖ୍ୟ ବକ୍ତା ଭାବେ ଡକ୍ଟର ବିପିନ ବିହାରୀ ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମହୋତ୍ସବ ଏକ ଭାଇଚାରାର ପର୍ବ, ଏହା ଏକତା ସୃଷ୍ଟି କରେ ବୋଲି କହିଥିଲେ। ଏହା ଗାଁମାନଙ୍କରେ ଲୋପ ପାଇଯାଉଥିବା କଳାକୁ ଏଠାରେ ପରିସ୍ଫୁଟିତ ହୁଏ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।